ଖାଇବାର ମେନ୍ ସ୍ପେଶାଲିଷ୍ଟ କ'ଣ ଜାଣିଛନ୍ତି, ଯେତେ ଖାଇଲେ ବି ମନ ବୁଝିବନି, ମନ ଖାଲି ହବ ତ ଆଉ ଟିକେ ଖାଇବି। ଆଉ ଏ ଭଳିଆ ଖାଇବା ଯଦି ସାମ୍ନାରେ ଥିବ ନା, ହାତ ତ ରହିବନି ଆଉ ମନ ତ ଦୂରର କଥା। ତ ଦେଖନ୍ତୁ, ହାଏ ଫ୍ରେଣ୍ଡସ୍, ଗୁଡ଼ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଇ ହୋପ୍ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ ନମ୍ବର 6, ୱେଲକମ୍ ବ୍ୟାକ୍, ଆଉ ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଦ ଇଞ୍ଜିନିୟର ବ୍ଲଗ୍। କାଲିର ବ୍ଲଗ୍ଟି ମୁଁ ସେଣ୍ଡ କରିଦେଇଥିଲି ଠିକ୍ ଟାଇମ୍ରେ, ବାକି ବର୍ଷା ହେଉଥିଲା ତ ଚାର୍ଜ ବାର୍ଜ ବି ନଥିଲା ଫୋନ୍ରେ, ତ ସେଥିପାଇଁ ଟିକିଏ ଡିଫିକଲ୍ଟ ହେଇଥିଲା। ବାକି ସବୁ ତ ଠିକ୍ ଅଛି। ହଉ, ଆଜିର ତ କେମିତି ଅଛନ୍ତି ସମସ୍ତେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜି ତ ଆମେ ବାହାରିଲୁଣି ଟିକିଏ ଇନଷ୍ଟିଚ୍ୟୁଟ୍ ଯିବା, କାରଣ ବହୁତ ଦିନ ହେଇଗଲାଣି, ତ ସେଇ ବାଟରେ ଯିବା। ଆଉ ଦେଖିବା କେଉଁଠି ଯଦି ଭଲ ଖାଇବା ମିଳିବ, ଆଜି ଗୋଟେ ହୋଟେଲକୁ ଯିବା, ଟିକିଏ କ'ଣ ଖାଇବା ପାଇବା ଉପରେ ଟିକିଏ କରିବା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯିବା ଆଗରୁ ମୁଁ ଗୋଟେ ଜିନିଷ ଦେଖାଇବାକୁ ଚାହୁଁଛି, ଯେଉଁଟା ଆଜି ସକାଳୁ ମୋ ଆଖି ଆଗରେ ପଡ଼ିଗଲା। ମୁଁ ଆଜି ଫ୍ରିଜ୍ ଖୋଲୁ ଖୋଲୁ ଆମ ଘରେ ଗୋଟେ ବରଫ ଜମା ହେଇଥିଲା, ଦେଖନ୍ତୁ ଥାଳିରେ, ଦେଖିପାରୁଛନ୍ତି ତ କେତେ ବଡ଼ ହେଇଛି। ଇଏ ପୁରା ମାନେ ପୁରା ଟ୍ରେ ଉପରେ ପୁରା ହେଇଛି, ପୁରା କ'ଣ ଆଉ କୁହାହବ ତାକୁ, ମାନେ ପାଣି ଯେମିତି ପୁରା ଭରପୁର ଜମେନି ସେଇଭଳିଆ ହେଇଛି। ଛାଡ଼, ତାକୁ ମେଲ୍ ଦେବାକୁ ତ ଟାଇମ୍ ଲାଗିବ, ତା ଭିତରେ ମୁଁ ବାହାରି ଯାଉଛି, ଯିବି। ଆଉ ଆଜି କିନ୍ତୁ ଇଣ୍ଟରେଷ୍ଟିଂ ହବ ବ୍ଲଗ୍ଟି, ଠିକ୍ ଅଛି? ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏବେ ମୁଣ୍ଡଳି ବ୍ରିଜ୍ରେ ଯାଉଛି ଇନଷ୍ଟିଚ୍ୟୁଟ୍ ପାଇଁ। ଜଲ୍ଦି ଜଲ୍ଦି ଯାଇକି ଫେରିଲେ ମୁଁ କୌଣସି ହୋଟେଲ୍ରେ ଆପଣମାନଙ୍କ ପାଇଁ ଫୁଡ଼୍ର ଗୋଟେ ବ୍ଲଗ୍ ବନେଇବି। ତ ଫ୍ରେଣ୍ଡସ୍, ଆମର ଭୁବନେଶ୍ୱରରୁ ଆସିବା ଟିକିଏ ଲେଟ୍ ହେଇଗଲା, ତ ଆସିଲା ବେଳକୁ ବର୍ଷା ବହୁତ ଜୋର ତ ଉଠେଇଛି, କିନ୍ତୁ ଭୋକ ତ ଆମକୁ ଜୋର ହେଲାଣି। ତ ଆମେ ପହଞ୍ଚିଯାଇଛୁ ଏବେ ହୋଟେଲ୍ ମହାନଦୀ ପାଖରେ, ଆପଣମାନେ ଦେଖିପାରୁଥିବେ ଓଲଟା ହେଇଯାଇଛି ନା। ହଁ, ମୁଁ ବନ୍ଦ କରୁଛି। ତ ଏବେ ଭିତରକୁ ଯିବା, ଆଉ ଖାଇବା ଦେଖିବା କ'ଣ ସ୍ପେଶାଲ୍ ଅଛି ଭିତରେ। ମୁଁ ତ ବି ଶୁଣିଥିଲି ଭଲ ଖାଇବା ହେଉଛି, ଚାଲନ୍ତୁ ଦେଖିବା। ଚିକେନ୍ ଭାତ ଖାଲି ଦେଢ଼ଶହ ନା? ହଉ ହଉ, ମୋର ଗୋଟେ କରିଦେବ ପ୍ଲେଟ୍ଟେ। ତ ଆପଣ ଦେଖିଲେ ପୁରା ଦେଶୀ ଚିକେନ୍କୁ ଭାତ ଆମର ଅର୍ଡ଼ର ହେଇଗଲା। ତ ଏବେ ଆସୁ ଦେଖିବା ଟେଷ୍ଟ କ'ଣ କେମିତି ଅଛି। ଦେଶୀ ଚିକେନ୍ ଭାତ 150 କହୁଛନ୍ତି। ତ ଏବେ ଆମେ ପାଣି ବୋତଲ ମଗାଇଥିଲୁ, ପାଣି ବୋତଲ ତ ଆସିଗଲା, ପାଣି ବୋତଲ ଆସିଗଲା, ଖାଇବା 5 ମିନିଟ୍ ଖଣ୍ଡେ ଲାଗିବ ଟାଇମ୍, ବିକଜ୍ ଅର୍ଡ଼ର ନେଇକି ବନେଇବାକୁ ଟାଇମ୍ ଲାଗିବ ତାଙ୍କର ନା, ତ ଆଣିବେ, ଆମେ ସେତେ ଯାଇକି ଅପେକ୍ଷା କରିବା, ଟିକେ ଫୋନ୍ ଫୋନ୍ ଚଲାଇବା, ଆସିଲେ ଖାଇବା। ସରାଉଣ୍ଡିଂ ତ ଭଲ ଅଛି, ଦେଖିବା ଟେଷ୍ଟ କେମିତି ଅଛି। ତ ଏବେ ଆମର ଦେଶୀ ଚିକେନ୍କୁ ଭାତ ପଳେଇ ଆସିଲାଣି, ଆଉ ଡେରି କରିବା ନାହିଁ, ସାଙ୍ଗେ ସାଙ୍ଗେ ଖାଇବା ଆଉ ଟେଷ୍ଟ ଜାଣିବା କେମିତି ଅଛି। ଏବେ ଲୁଣ ଟିକେ ନେଇଆସିବା, ପିଆଜ ଗୋଟେ ରଖିଦେବା, ଚିପ୍ସ ତ ଭଲ ଲାଗୁଛି। ତ ଚିପ୍ସ ଖାଇସାରିଲା ପରେ ଏବେ ଆମେ ଭାତକୁ ଟିକିଏ ଗୋଳେଇଦେବା ଝୋଳରେ। ତ ଭାତ କିନ୍ତୁ ବହୁତ ଗରମ ଥିଲା, ତ ଟିକିଏ ଖେଳେଇକି ଟିକିଏ ଆମର ଝୋଳକୁ ଟିକିଏ ପକେଇକି ତାକୁ ଗୋଳେଇକି ଲୁଣ ଯଦି ଆମେ ଟିକିଏ ଦେଇକି ଖାଇବା ନା, ବହୁତ ଟେଷ୍ଟ ଆସିବ। ତ ଦେଖନ୍ତୁ, ଝୋଳ ପକେଇଦେଲି, ଏବେ ଲୁଣ ଟିକିଏ ଦେବି। ଲୁଣ ଦେଇସାରିଲା ପରେ ଭାତକୁ ଗୋଳେଇକି ଖାଇବା,
ଆଉ ଜାଣିବା ଯେ ଟେଷ୍ଟ କିଭଳିଆ। ତ ଦେଖନ୍ତୁ ଖାଇବା ତ ଦେଖିଲା ବେଳକୁ ବହୁତ ସୁସ୍ୱାଦୁ ଲାଗୁଛି, ଆଉ ଖାଇବା ପରେ ମାନେ ଏଭଳିଆ ଟେଷ୍ଟ ଯେ ମନକୁ ଛୁଇଁ ଯାଉଛି। ଦେଶୀ ଚିକେନ୍ କାଷ୍ଟ ଡେଲି ହୁଅନ୍ତା ହେଲେ, ଯଦି ମାନେ ବାରର କିଛି ନଥାନ୍ତା, ଓଃ ହୋଟେଲ ମହାନେତ୍ର ଖାଇବାର ଆଉ ଗୋଟେ ସ୍ପେଶାଲିଟି ହେଲା, ଆପଣ ଯଦି ଖାଉଛନ୍ତି ଖାଇବା ଗରମ ସାଙ୍ଗକୁ ଏସିର ଥଣ୍ଡା ଥଣ୍ଡା ପବନ। ଏବେ ତ ଖାଇବା ଅଧା ହେଇଗଲାଣି, ଆଉ ଟିକେ ଝୋଳ ଦରକାର, ବହୁତ ସୁସ୍ୱାଦୁ ମଗେଇଛି ଭାଇ ଏଣେ। ଝୋଳ ଦେଇଦେଲେ, ହଁ ଭାତ ଟିକେ ଆଣିଆ, ଝୋଳ ଟିକେ ନିଆଇଲେ ଭାଇ। ତ ଏବେ ଭରପୁର ଖାଇବା ପରେ ପେଟରେ ଆଉ ଜାଗା ନାହିଁ, ଆଉ ଖାଇବା ବି ମୋର ଶେଷ ହୋଇଗଲାଣି। ତ ଏବେ ଆଉ ଡେରି କରିବା ନାହିଁ, ଜଲ୍ଦି ଜଲ୍ଦି ହାତ ଧୋଇକି ଭାଇନାଙ୍କୁ ତାଙ୍କ ପଇସା ଦେଇଦେବା। ଭାଇନା କେତେ ଟଙ୍କା ହେଲା? ଆଉ ପାଣି ବୋତଲ। ତ ଭାଇନା ଖେଳ ଦେଖୁଥିଲେ, ଆଉ ମୁଁ ମୋ ପର୍ସରୁ ପଇସା ଟିକେ ବାହାର କରି ତାଙ୍କ ହାତକୁ ଦେଇଦେଲି। ଇଣ୍ଡିଆ ଏବେ ଟ୍ରାଏ କରୁଛି, ଯେତେ ଭଲ ଖେଳିବ ୱାର୍ଲ୍ଡ କପ୍ ନବ ନା। ଆଉ ହଉ, ଆମର ଖାଇବା ତ ସରିଗଲା, ଏବେ ଆମେ ଘରକୁ ଯିବା। ଭଲ ଥିଲା ଖାଇବା, ବହୁତ ଭଲ ଥିଲା, ଅଲମୋଷ୍ଟ ବାହାରେ ବସିକି ଖାଇପାରିବେ। ଆଉ ଖାଉ ଖାଉ ମହାନଦୀର ଦୃଶ୍ୟ ପଛପଟେ ବି ନେଇପାରିବେ, ଲୋକେସନ୍ ବି ଭଲ ଅଛି, ଖାଇବା ବି ବହୁତ ଭଲ ଥିଲା, ଦେଶୀ ଚିକେନ୍ର ତ ମଜା ବି ଆସିଗଲା। ତ ଏବେ ଘରକୁ ଯିବା, ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ, କାରଣ ଖାଇବା ତ ବହୁତ ଟେଷ୍ଟ ଥିଲା। ତ ମୁଁ ଭାବୁଛି ବ୍ଲଗ୍ ବି ବହୁତ ହିଁ ଭଲ ହୋଇଥିବ, ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଏଇ ପ୍ଲେସ୍କୁ ଆସିକି ଆପଣମାନେ ଭିଜିଟ୍ କରିପାରିବେ, ଖାଇପାରିବେ, ଆଉ ପ୍ରକୃତିର ମନଲୋଭା ଦୃଶ୍ୟ ବି ଆପଣ ଅନୁଭୂତି ନେଇପାରିବେ। ତ ଏଇଥିରେ ଆଜିର ବ୍ଲଗ୍ଟି ଏଇଠି ଆମେ ୱାଇଣ୍ଡ ଅପ୍ କରିବୁ। ତ ମନେ କରିବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ।